ବିମାନ ଉଡ଼ିବା ପୂର୍ବରୁ ଯାତ୍ରୀ କହିଲେ ମୁଁ କରୋନା ପଜିଟିଭ, ଖାଲି ହୋଇଗଲା ପୁରା ବିମାନ। କରୋନା ମହାମାରୀର ପ୍ରକୋପ ଏଯାଏଁ ଯାଇନି, ଯେଉଁଥିପାଇଁ ଏବେ ବି କରୋନା ଠାରୁ ଦୂରେଇ ରହିବାକୁ ସମସ୍ତେ ଚାହୁଁଛନ୍ତି। ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସରକାରଙ୍କ ଗାଇଡ୍ଲାଇନ୍ ମାନିବା ସହ ସାନିଟାଇଜ୍, ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ କେବେ ଭାବିଛନ୍ତି ଆପଣ କେଉଁଆଡ଼େ ଯାତ୍ରା କରୁଥିବେ ଆଉ ଆପଣଙ୍କ ମଧ୍ୟରେ ଜଣେ କରୋନା ପଜିଟିଭ୍ ବ୍ୟକ୍ତି ଥିବେ? ତେବେ ଏ ବାବଦରେ ଆପଣଙ୍କୁ କିଛି ଜଣାନଥିବ। ଏଭଳି ସ୍ଥିତିରେ ହଠାତ୍ ଆପଣଙ୍କ ସହ ଯାତ୍ରା କରୁଥିବା ବ୍ୟକ୍ତି ନିଜକୁ କରୋନା ପଜିଟିଭ୍ ବୋଲି କହିବେ। ଆଉ ଠିକ୍ ସେହିଭଳି ଏକ ଘଟଣା ବିମାନ ମଧ୍ୟରେ ଦେଖିବାକୁ ମିଳିଛି। ଦିଲ୍ଲୀରୁ ପୁନେ ଯାତ୍ରା କରୁଥିବା ଏକ ବିମାନ ଉଡ଼ାଣ ଭରିବା ପୂର୍ବରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ ଗୁରୁବାର ଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରୁ ଦିଲ୍ଲୀରୁ ପୁନେ ଅଭିମୁଖେ ଇଣ୍ଡିଗୋର ବିମାନ ନମ୍ବର 6E286 ଯାତ୍ରା କରିବାକୁ ଅପେକ୍ଷା କରି ରହିଥିଲା। ଯାତ୍ରୀମାନେ ବିମାନ ଭିତରକୁ ପ୍ରବେଶ ମଧ୍ୟ କରିସାରିଥିଲେ, ସିଟ୍ରେ ବସି ଆରାମ କରୁଥିଲେ ଆଉ ଅପେକ୍ଷା କରିଥିଲେ କେତେବେଳେ ବିମାନ ଉଡ଼ାଣ ଭରିବା ସହ ଗନ୍ତବ୍ୟସ୍ଥଳରେ ପହଞ୍ଚିବ। କିନ୍ତୁ ଉଡ଼ାଣ ଭରିବାର କିଛି ମିନିଟ୍ ପୂର୍ବରୁ ବିମାନରେ ଥିବା ଜଣେ ଯାତ୍ରୀ ନିଜକୁ କରୋନା ପଜିଟିଭ୍ ଥିବା କହିଥିଲେ। ଆଉ ଏହା ଶୁଣି କିଛି ମିନିଟ୍ ପର୍ଯ୍ୟନ୍ତ ବିମାନରେ ଥିବା ଯାତ୍ରୀ ଟିକିଏ ଅସହଜ ଅନୁଭବ କରିଥିଲେ। କରୋନା ପଜିଟିଭ୍ ହୋଇଥିବା ଯାତ୍ରୀ ମହାରାଷ୍ଟ୍ର ଯିବାକୁ ବିମାନରେ ଚଢ଼ିଥିଲେ, ତେବେ ବୋର୍ଡିଂ କରିବା ପୂର୍ବରୁ RT-PCR ଟେଷ୍ଟ କରିବା ସହ ରିପୋର୍ଟ ଆସିବାକୁ ଅପେକ୍ଷା କରିଥିଲେ। କିନ୍ତୁ ତାଙ୍କୁ ପଜିଟିଭ୍ ରିପୋର୍ଟ ସେତେବେଳେ ମିଳିଲା ଯେତେବେଳେ ସେ ବିମାନରେ ବସିସାରିଥିଲେ ଓ ବିମାନ ଉଡ଼ାଣ ଭରିବାକୁ ପ୍ରସ୍ତୁତ ହେଉଥିଲା। ତେବେ ବିମାନ ଉଡ଼ାଣ ଭରିବା ପୂର୍ବରୁ ଯେତେବେଳେ ତାଙ୍କ ପାଖକୁ କରୋନା ଟେଷ୍ଟର ରିପୋର୍ଟ ଆସିଲା ଓ ସେ ପଜିଟିଭ୍ ଥିବା ଜାଣିବାକୁ ପାଇଲେ, ତୁରନ୍ତ ଜଣେ ଦାୟିତ୍ୱ ସମ୍ପନ୍ନ ନାଗରିକ ଭାବେ କ୍ୟାବିନ୍ କ୍ରୁ ସଦସ୍ୟଙ୍କୁ ଏ ବାବଦରେ ସୂଚନା ଦେଇଥିଲେ। କ୍ୟାବିନ୍ କ୍ରୁର ସଦସ୍ୟ ଏ ଖବର ପାଇଲଟ୍କୁ ଦେବା ପରେ ତୁରନ୍ତ ଏହାକୁ ବିମାନ ପାର୍କିଂ ସ୍ଥାନକୁ ନିଆଯାଇଥିଲା। ସେଠାରେ ପଜିଟିଭ୍ ଥିବା ବ୍ୟକ୍ତିଙ୍କ ସହ ଅନ୍ୟ ଯାତ୍ରୀଙ୍କୁ ମଧ୍ୟ ବିମାନରୁ ଓହ୍ଲାଇ ଦିଆଯାଇଥିଲା ଆଉ ଏହାପରେ ଏହାକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯାଇଥିଲା। ତେବେ କରୋନା ସଂକ୍ରମିତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ଯାତ୍ରୀଙ୍କୁ PPE କିଟ୍ ପିନ୍ଧାଇ ଯାତ୍ରା କରିବାକୁ କୁହାଯାଇଥିଲା। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।